Hello friends, welcome to my channel. ତ ଆଜି ଆପଣଙ୍କର କ୍ୟାବିନେଟ୍ର ଛଅ ପ୍ରସ୍ତାବ ବିଷୟରେ ଜାଣିବା। ତା ସହିତ ଯୁକ୍ତ ଦୁଇର ପରୀକ୍ଷା ଫଳ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ଆସିଯିବ, ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ। କିନ୍ତୁ ଏଇ ସଂରକ୍ଷଣକୁ ବି ଆପଣଙ୍କୁ ବିରୋଧ କରୁଛନ୍ତି ବହୁତ କିଛି ଯେଉଁ ଅଛନ୍ତି। 27% ମାଗୁଛନ୍ତି, ଆପଣଙ୍କର ରହିବା ଦରକାର ସଂରକ୍ଷଣ ରିଜର୍ଭେସନ୍। ତା ପାଇଁକି ଆନ୍ଦୋଳନ ପାଇଁକି ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ 27% ଆପଣଙ୍କର ଏସ୍ଇବିସିରେ ଇଏରେ ହେବ, ଓବିସି। ତ ଦେଖିବ, ତା ବିଷୟରେ ଡିଟେଲ୍ସ ଜାଣିବା, କ'ଣ ଆପଣଙ୍କର କ୍ୟାବିନେଟ୍ରେ ଛଅ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱର, ରାଜ୍ୟ ସରକାର ଆଜି ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଉଚ୍ଚଶିକ୍ଷା ପାଇଁ ଥିବା ବିଭିନ୍ନ ପାଠ୍ୟକ୍ରମ ନାମଲେଖା ସାମାଜିକ ଅର୍ଥନୈତିକ ଭାବେ ପଛୁଆ ବର୍ଗ, ଏସ୍ଇବିସି ଓ ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଚଳିତ ଶିକ୍ଷାବର୍ଷ 2025-26 ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ସରକାରୀ ଅନୁଦାନ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରସ୍ତାବ ସମେତ ମୋଟ ଛଅଟି ପ୍ରସ୍ତାବକୁ ଅନୁମୋଦନ କରିଛି। କ୍ୟାବିନେଟ୍ ବୈଠକ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏହି ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର, ଉଚ୍ଚ ଶିକ୍ଷକ ଶିକ୍ଷା, ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ, +2, ଶିକ୍ଷକ ଶିକ୍ଷା, ଧନ୍ଦାମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତ ବିଭାଗରେ ପ୍ରଦର୍ଶନ କଳା ସ୍ନାତକ ପାଠ୍ୟକ୍ରମ, କ୍ରୀଡ଼ା ଯୁବ ସେବା ବିଭାଗରେ ବିପିଏଡ୍, ଏମ୍ପିଏଡ୍ ପାଠ୍ୟକ୍ରମ ଲାଗୁ ହେବ। ସାମାଜିକ ଅର୍ଥନୈତିକ ଭାବେ ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ଦୃଷ୍ଟିକୋଣ ସହ ସମନ୍ୱୟ ରଖି ଏହି ପଦକ୍ଷେପ ଅବହେଳିତ ଓ ପଛୁଆ ସମ୍ପ୍ରଦାୟ ଶିକ୍ଷାର ଉପଲବ୍ଧତା ବଢ଼ାଇବା, ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ସମନ୍ୱିତ କରିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଛି। ତ ଏଇଟା ଆପଣଙ୍କର ଏସବୁ ଆପଣଙ୍କର ଆସିଛି ଛଅଟି ପ୍ରସ୍ତାବ କ୍ୟାବିନେଟ୍ରେ। ଆଗକୁ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି କ୍ୟାବିନେଟ୍ ପ୍ରସ୍ତାବକୁ ନେଇକି, ଆପଣମାନେ ଅପଡ଼େଟ୍ ପାଇବେ। ତା ସହିତ ଆପଣଙ୍କର ଆସିଛି +2, ଖୁବ୍ ଶୀଘ୍ର ଯୁକ୍ତ ଦୁଇ ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ ଆପଣ କହିଛନ୍ତି। ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏକାଥରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ନିଆଯାଇଛି। ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପେ ଦିଆଯାଉଛି। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ କହିଛନ୍ତି। ତ ଏଇଟା ଆପଣଙ୍କର ଆସିଛି +2 ରେଜଲ୍ଟକୁ ନେଇକି। ଏସବୁ ଇମ୍ପୋର୍ଟାଣ୍ଟ ଥିଲା ଅପଡ଼େଟ୍ ଆପଣମାନଙ୍କ କ୍ୟାବିନେଟ୍ ପ୍ରସ୍ତାବ, ତା ସହିତ +2 ରେଜଲ୍ଟକୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।